ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆସନ୍ତୁ, ଆଜିର ଆଲୋଚନା ନିମନ୍ତେ ଗୋଟିଏ ପଦ ଆମେ ପାଠ କରିବା, ଯାହା ଲେଖାଯାଏ ଧର୍ମଶାସ୍ତ୍ର ପବିତ୍ର ବାଇବଲ ଗୀତ ସଂହିତା 119ର 11 ପଦରେ। ସମସ୍ତଙ୍କର ଜଣାଶୁଣା ବାକ୍ୟ, "ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।" ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବହୁତ ସୁନ୍ଦର ବାକ୍ୟ ଅଟେ। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥି ନିମନ୍ତେ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଏହାର ଅର୍ଥ ହେଉଛି, ଯଦି ଆମମାନଙ୍କ ହୃଦୟ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ସଞ୍ଚିତ ହୋଇଅଛି, ଯଦି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ଅଛି, ତାହେଲେ ଆମମାନେ ପାପ କରିପାରିବା ନାହିଁ। ଅନେକ ପ୍ରଶ୍ନ କରନ୍ତି, ପାପ କଣ? ବାକ୍ୟ ସ୍ପଷ୍ଟ ରୂପେ କହେ, ବ୍ୟବସ୍ଥା ଲଙ୍ଘନ ହିଁ ପାପ ଅଟେ। ଯଦି ଆମେ ତାଙ୍କ ବ୍ୟବସ୍ଥା, ତାଙ୍କ ବାକ୍ୟକୁ ଉଲ୍ଲଙ୍ଘନ କରୁଅଛୁ, ମାନୁନାହୁଁ, ତାହେଲେ ଆମେ ପାପ କରୁଅଛୁ। ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କରି ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରିବା ନିମନ୍ତେ, ପାପଠାରୁ ବିମୁଖ ହେବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।